ଭାବିଥିଲି ମୋ ଜ୍ୱାଇଁ ହୀରା ଖଣ୍ଡେ। ମୋ ଝିଅ ସିନା ପରଘରକୁ ଗଲା, ହେଲେ ଶାଶୁ ଶ୍ୱଶୁର ନାଁରେ ବାପା ମା ବି ପାଇଲା। ହେଲେ ସବୁ ମୁଁ ଭୁଲ ଭାବୁଥିଲି। କ'ଣ ପାଇଲରେ ତମେ? ସାମାନ୍ୟ କିଛିଟା ଟଙ୍କା ପାଇଁ ମୋ ଝିଅଟାକୁ ମାରିଦେଲ। ତମ ମନକୁ ଟିକେ ପାପ ବି ଛୁଇଁଲାନି? ଧିକରେ ତମ ମଣିଷ ପଣିଆ, ଧିକ। କିଛି ଏମିତି ଭାବି ଆଖିରୁ ଧାର ଧାର ଲୁହ ଗଡ଼ାଇ କାନ୍ଦୁଛି ଅଭାଗିନୀ ମାଟି। ଆଉ ବାପା ତ ସତେ ଯେମିତି ସ୍ତବ୍ଧ। କେତେ ଅଲିଅଳି କେହ୍ଲା କରି ପାଳିଥିଲେ ଝିଅଟିକୁ, ହେଲେ ଆଜି ସବୁ ଛାରଖାର ହୋଇଗଲା। ଯୌତୁକ ଜୁଇରେ ଜଳିପୋଡ଼ି ପାଉଁଶ ହୋଇଗଲା ବଧୂଟିଏ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଦେଖନ୍ତୁ କିଭଳି ଭାବେ କୁମୁରି କୁମୁରି କାନ୍ଦି ନିଜ ଦୁଃଖ କହୁଛି ମାଟି। ମୁଁ ଆସିଛି, ମୋର ଝିଅ ବିବାହ ଦେଇଥିଲି ଗୋରାମାଟି ପଞ୍ଚାୟତରେ ଦେବବ୍ରତ ମଳିକଙ୍କୁ, ସେମାନେ ମାରି ଦେଇଛନ୍ତି। 5 ବର୍ଷ ତ ବିବାହ କରେ ହେଇଛି, ସେ ତ ସବୁବେଳେ ନିର୍ଯାତନା ଦିଅନ୍ତି। ଦେଲା ପରେ ମୁଁ ଘିନି ଆସିଥିଲି ମୋ ଝିଅର, ଘିନି ଆସିକି ଥାନାର ଅଭିଯୋଗ କଲି। ଥାନାବାଲା ଯାଇକି ବି ତାକୁ ସମାଧାନ କରିଛନ୍ତି, ତିହିଡ଼ି ଥାନାବାଲା କଲା ପରେ। ତା'ପରେ ତାଙ୍କ ଘରକୁ ନେଇସାରିଲା ପରେ ପୁଣି ନିର୍ଯାତନା ଦେଲେ, ନିର୍ଯାତନା ଦେଇ ମା' ଆଡ଼ଗୋଳ କରି ଶାଶୁ ନଣନ୍ଦ ସ୍ୱାମୀ ମାରିକି ଏଭଳି ସବୁ ସମସ୍ୟା କଲେ। କଲା ପରେ 5 ତାରିଖ ଦିନ କଲେ, ମୋତେ 6 ତାରିଖ ଜଣେଇଲେ। ଦର୍ଶକ ବନ୍ଧୁ, ଏହି ଘଟଣାଟି ଯେତିକି ଦୁଃଖଦ ସେତିକି ଚାଞ୍ଚଲ୍ୟକର ମଧ୍ୟ। ସୂଚନା ମୁତାବକ ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ ପାଳିଆ ବିନ୍ଧା ଜିଞ୍ଝାରପୁର ଗ୍ରାମର ଗୀତାରାଣୀ ମଳିକ ଓ ରବୀନ୍ଦ୍ର ମଳିକଙ୍କ ଝିଅ ବିଶ୍ୱବିଜୟିନୀ ମଳିକ ଗୋରାମାଟି ଗାଁର ବାମନ ମଳିକଙ୍କ ପୁଅ ଦେବବ୍ରତ ମଳିକଙ୍କ ସାଙ୍ଗରେ 2018 ବିବାହ କରିଥିଲେ। ବାହାଘର ସମୟରେ ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ ଗୀତାରାଣୀ। ସମୟ ଗଡ଼ିବା ସହ ବିଶ୍ୱବିଜୟିନୀ ଓ ଦେବବ୍ରତଙ୍କ ସଂସାର ମଧ୍ୟ ବେଶ୍ ଖୁସିରେ ଚାଲିଥିଲା ଓ ତାଙ୍କର ମଧ୍ୟ ଶିଶୁ କନ୍ୟାଟିଏ ହୋଇଥିଲା। ହଠାତ୍ 1 ବର୍ଷ ହେବ ଦେବବ୍ରତଙ୍କ ପରିବାର ବିଶ୍ୱଙ୍କୁ ମାନସିକ ଓ ଶାରୀରିକ ଭାବେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କଲେ। ପରେ ସୁନାର ସଂସାରରେ ଯେପରି କଳା ବାଦଲ ଘୋଟି ଆସିଲା, ସେବେଠୁ ଆରମ୍ଭ ହେଲା ବିଶ୍ୱଙ୍କୁ ନିର୍ଯାତନା। ଅନେକ ଥର ବିଶ୍ୱଙ୍କ ପରିବାର ଯାଇ ଗାଁ ଲୋକଙ୍କୁ ଲଗାଇ ସମାଧାନ ମଧ୍ୟ କରିଛନ୍ତି, କିନ୍ତୁ ଗତ ଫେବୃଆରୀ ମାସରେ ମାମଲା ପହଞ୍ଚିଥିଲା ତିହିଡ଼ି ଥାନାରେ ଏବଂ ସେଠାରେ ଦେବବ୍ରତ ନିଜ ଦୋଷ ସ୍ୱୀକାର କରି ବିଶ୍ୱଙ୍କୁ ବୁଝାସୁଝା କରି ଘରକୁ ଆଣିଥିଲେ। ହଠାତ୍ ଗତ 5 ତାରିଖରେ ଦେବବ୍ରତ ବିଶ୍ୱଙ୍କ ସାନ ଭଉଣୀଙ୍କୁ ଫୋନ୍ କରିଥିଲେ ଯେ ତମ ଭଉଣୀର ହୃଦରୋଗରେ ମୃତ୍ୟୁ ହୋଇଛି, ଶୀଘ୍ର ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚ। କିନ୍ତୁ ବିଶ୍ୱଙ୍କ ପରିବାର ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇ ଟ୍ରେନ୍ ଯୋଗେ ଫେରୁଥିବା ବେଳେ ଫୋନ୍ରେ କହିଥିଲେ ଦେବବ୍ରତଙ୍କୁ, ତମେ ଝିଅକୁ ରଖ, ଆମେ ପହଞ୍ଚିଲା ପରେ ଶବ ସତ୍କାର କରାଯିବ। କିନ୍ତୁ ଦେବବ୍ରତ ନ ଶୁଣି ତାଙ୍କୁ ଧମକ ଦେଇ ଫୋନ୍ ରଖିଥିଲେ। ପରିବାର ଲୋକେ ଦିଲ୍ଲୀରୁ ପହଞ୍ଚି ଦେଖିବାକୁ ପାଇଲେ ଯେ ତାଙ୍କ ଝିଅଙ୍କ ଶବ ସତ୍କାର କରିଦେଇଛନ୍ତି ତାର ଶାଶୁଘର ଲୋକ। ଓ ଏମିତିକି ପଚାରିବାରୁ ବିଶ୍ୱଙ୍କ ପରିବାର କହିଲେ, ଆମେ ଶବ ସତ୍କାର କରିଛୁ, ତମେ ଯାହା କରିବା କଥା କର। ସେ 5 ତାରିଖ ରାତିରେ ମାରିଦେଇଛନ୍ତି, ମାରିଦେଇକି କହୁଛନ୍ତି। ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀର ଟ୍ରେନ୍ରେ ବସିଛି, ମୋ କତିକି ଫୋନ୍ କଲେ, ମୋ ଜ୍ୱାଇଁ କଲେ ଦେବବତୀ ମଲ୍ଲିକ। ମୁଁ କହିଲି, ଦେଖ ବା, ଯଦି କହୁଛୁ ଝିଅ ହରଚକ୍ର ମରିଯାଇଛି, ହେଉଛି ଆମ ଯିବା ନ ଯିବା ଯା ସବୁ ନମସ୍କାର କରିବୁନି, ଆମ ପାଇଁ ରଖିବୁ, ଆମେ ଗନେ ଦେଖିବୁ କେମିତି ମଲା କ'ଣ ନାହିଁ। କହିଲା, ନା ଯା, କ'ଣ କରିବୁ, ମୁଁ ପୋଡ଼ି ଦେଇଛି, ମୋର କ'ଣ କରିବୁ, ଯା। କହିଲା ପରେ ମୁଁ, ହଉ ଠିକ୍ ଅଛି, ତୁ ଯା, ମୁଁ କ'ଣ କରୁଛି ଦେଖିବା। ସେଇଠୁ ସବରଙ୍ଗ ପାଣ୍ଡି ଥାନାକୁ ଗଲି, ଥାନାରେ ଗଲା ପରେ ଏଫ୍ ଆଇ ଆର୍ ଦେଲି। ଦେଲା ପରେ ଏଫ୍ଆଇଆର୍ଟା ରଖିଲେ, କହିଲେ ଯେଉଁ ଆପଣ କାଲିକି ଆସିବ, ଆମେ କ'ଣ ହେଇଛି ବୁଝିସାରୁ, ବୁଝିସାରିଲା ପରେ ଆପଣ ଡକେଇବୁ। ମୋତେ ନ ଡକେଇଲେ କାଲି, ପୁଣି ଗତକାଲି ପରଦିନ କଲି, ଗଲା ପରେ ମୋତେ କହିଲେ, କହିଲେ ସିଏ ଭଦ୍ରକ ମେଡ଼ିକାଲ ଡେଥ୍ ହେଇଯାଇଛି, ଆଉ ତା'ର ସବୁ ଡକ୍ୟୁମେଣ୍ଟ ରଖିଛି, ଆଉ ତୁମ କେସ୍ କିଛି ବୁଝି ହେବନି, ତୁମେ ଏଠୁ ଉଠ, ପଳାଅ ଜଲ୍ଦି। ସେପଟେ ଝିଅକୁ ମାରିଦେଇଥିବା ଅଭିଯୋଗ ନେଇ 7 ତାରିଖରେ ଏକ ଏତଲା ଥାନାରେ ଦେଇଥିଲେ ବିଶ୍ୱଙ୍କ ପରିବାର। କିନ୍ତୁ ଥାନାରେ ଏତଲାକୁ ପଞ୍ଜୀକରଣ ନକରି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ଯାହାଫଳରେ ବିଶ୍ୱଙ୍କ ପରିବାର ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।